ସକାଳେ ସକାଳେ ପାଗରେ ମୋ ବୋଉ ମୋ ପାଇଁ ଏତେ କରିଛି, ଆଜି ତା ପାଇଁ କିଛି କରିବାକୁ ଇଚ୍ଛା ହଉଥିଲା, ହେଲେ କଣ କରିବି କଣ କରିବି। ବୋଉ ତୁ ଆଜି ବସେ, ମୁଁ ଅଛି ନା ସବୁ ଓଲଟେଇ ପକେଇବି, ତୁ ମଠରେ ଖାଇ ଖଟରେ ଶୋ। ଶୁଣେ, ଦିଟା କାଗଜରେ ମୁଁ କିଛି ଲେଖିବି, ତୁ ଯୋଉଟା ବାଛିବି ମୁଁ ସେସବୁ କରିକି ତୋ ଗୋଡ ତଳୁ କାଣିକି ଯୋଗେଇ ଦେବି। ନେ ବାଛେ ପାସ୍ତା, ମୁଁ ଏଇ ଗଲି ଆଉ ଏଇ ଆସିଲି। ଟେଣ୍ଟେନା ନେ ବୋ ପାସ୍ତା, ଖରାବେଳେ ଖାଇବାରେ କଣ କରିବା। ନେ ବାଛେ ଭେଜ ଥାଳି, ମୁଁ ଏଇ ଗଲି ଆଉ ଏଇ ଆସିଲି। ଟେଣ୍ଟେନା ନେ ବୋ ଭେଜ ଥାଳି, ସନ୍ଧ୍ୟାବେଳେ କଣ ଖାଇବୁ। ପକୁଡ଼ି, ଏଇ ଗଲି ଆଉ ଏଇ ଆସିଲି। ଟେଣ୍ଟେନା ହଠାତ୍ ସନ୍ଧ୍ୟାରେ ବାରିପଟକୁ ଯାଉଛି। ହେ ଭଗବାନ, ଏତେ ସାରା ବାସନ, ଆଇଡିଆ ବାସନ କିଏ ମାଜିବ। ବୋଉ ଜଲ୍ଦି ଯା ଜଲ୍ଦି ଯା। ଏଇଠି କଣ ଦିଟା କାଗଜ ପଡିଛି, ଦିଟା ଜାଗାରେ ମୋ ନା। ଆଚ୍ଛା ରହଲ, ଝିଅ ତତେ ଦଉଛି।